ଦୂତୀକେଶର ନାମକରଣ କେମିତି କରାଗଲା? ଗୋଟିଏ ଝିଅକୁ ଜଙ୍ଗଲରେ ମହାଦେବ କାହିଁକି ଦର୍ଶନ ଦେଲେ? ଶୁଳିଆ ପାହାଡ଼ ସହିତ ମହାଦେବଙ୍କ କ'ଣ ଜଡ଼ିତ ଅଛି? କ'ଣ ରହିଛି ରହସ୍ୟ ଏହି ମନ୍ଦିର କୋଠେ? ଚାଲନ୍ତୁ ଜାଣିବା ଶିବ ମନ୍ଦିର ରହସ୍ୟ। ଦିନକର ଘଟଣା, ଆଦିବାସୀ ଅଞ୍ଚଳ। ଦୂତୀ ନାମର ଝିଅଟିଏ ଜଙ୍ଗଲକୁ ଯାଇଥାଏ ପିଠଳ ଖୋଳିବାକୁ। ସାତ ଜଣ ସାଙ୍ଗସାଥି ହୋଇ ପିଠଳ ଖୋଳିବାକୁ ଜଙ୍ଗଲକୁ ଯାଇଥିଲେ। ମହାଦେବ ଯେଉଁ ଜାଗାରେ ଫୁଟି ବାହାରିଛନ୍ତି ସେହି ଜାଗାରେ ଗୋଟିଏ ଗଛ ଥିଲା। ଦୂତୀ ପିଠଳ ଖୋଳିବା ସମୟରେ ଗୋଟିଏ ଗଛର ଚେର ଉପରେ କୁଡ଼ି ବାଜିଲା। ତାପରେ ରକ୍ତ ବାହାରିବା ଆରମ୍ଭ ହେଲା। ରକ୍ତ ବାହାରିବା ଦେଖି ଦୂତୀ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ତା'ର ସାଙ୍ଗସାଥି ଜଙ୍ଗଲରେ ଖୋଜିଲେ, କୁଆଡ଼େ ଗଲା ଦୂତୀ? ଖୋଜି ଖୋଜି ଜଙ୍ଗଲରେ କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଗଛ ମୂଳେ ଦୂତୀ ମୂର୍ଚ୍ଛା ହୋଇ ତଳେ ପଡ଼ିଛି। ଜଙ୍ଗଲ ଭିତରେ ଗୋଟିଏ ଝରଣା ଥିଲା, ସେହି ଝରଣା ପାଣି ଆଣି ଦୂତୀ ଉପରେ ପକାଇଲେ। ଚେତା ଫେରିଲା, ସାଙ୍ଗସାଥି ଦୂତୀକୁ ପଚାରିଲେ କେମିତି ମୂର୍ଚ୍ଛା ହୋଇ ତଳେ ପଡ଼ିଲୁ? ଦୂତୀ କହିଲା, ମୁଁ ଜାଣିନି କେମିତି ମୂର୍ଚ୍ଛା ହେଲି, ଗଛରୁ ରକ୍ତ ବାହାରିଲା, ମୁଁ ଦେଖି ମୂର୍ଚ୍ଛା ହୋଇ ତଳେ ପଡ଼ିଲି। ତା ପରଦିନ ନୟାଗଡ଼ ରାଜାଙ୍କୁ ସ୍ୱପ୍ନ ହୋଇଥିଲା, କିନ୍ତୁ ରାଜା ସିରିୟସ୍ ନେଇନଥିଲେ। କିଛି ଦିନ ଗଲା ପରେ ଗାଁ ଲୋକ ରାଜାଙ୍କୁ ଯାଇ କହିଲେ ସବୁ ଘଟଣା। ତାପରେ ରାଜା ସତ ଭାବିଲେ। ତା ପରଦିନ ରାଜା ସୈନ୍ୟ ସାମନ୍ତକୁ ଧରି ଜଙ୍ଗଲକୁ ଗଲେ। ଦେଖିଲେ ପ୍ରକୃତିରେ ମହାଦେବ ଫୁଟି ବାହାରିଛନ୍ତି। ଏହି ଜାଗା ନାମ ଶୁଳିଆ ପାହାଡ଼। ସେହି ଝିଅ ନାମ ଦୂତୀ ହୋଇଥିବାରୁ ଏହି ମନ୍ଦିର ନାମ ଦୂତୀକେଶ ଦିଆଯାଇଛି। ଆପଣଙ୍କୁ ଆଡ୍ରେସ୍ କମେଣ୍ଟ ବକ୍ସରେ ଦିଆଯିବ। ଦର୍ଶକ ବନ୍ଧୁ, ଆମ ଜୀବନରେ ଥରୁଟିଏ ଏହି ମନ୍ଦିର, ମହାଦେବଙ୍କ ମନ୍ଦିର ଦର୍ଶନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଆଡ୍ରେସ୍ ଦିଆଯାଇଛି, ଏହି ଆଡ୍ରେସ୍ରେ ଆପଣ ଯାଇକି ମହାଦେବଙ୍କ ଦର୍ଶନ କରିପାରିବେ। ଏହି ମନ୍ଦିର ନାମ ଦୂତୀକେଶର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।